ଶୁଣା ଗଲାଣି ଭାଇ ନାଲି ଆମ୍ବ ନାରଣ ପୁରା ଖେଳ ଅଲଗା ବୁଝିପାରିଲ କି ଭାଇ ମାନେ ସବୁବେଳେ ଜୋସରେ ଥାନ୍ତି ଦେଖିବେ କୋଉଠି ପାଚିଲା ପଣସ ଆଖିଟା ସେଇଠି ଥିବ ନୁହଁ କି କୋଉଠି ନାଲି ଆମ୍ବ ସେଇଠି ଆଖିଟା ଥିବ ଡହରା ଭାଇ ଡହରା କେ ଜୋର ପାଟିରେ ନାଇଁ ନାରଣ ବେଶୀ ଦିନ ଲାଷ୍ଟିଂ ଯିବ ଠିକ ଠିକ ତାହେଲେ ଭାଇ ମାନେ ଆମର ପୁରା ଜୋସରେ ଅଛନ୍ତି ଭଉଣୀ ମାନେ ଜୋସରେ ନାହିଁ ସତରେ ନାଇଁ ବୋଲି ହାରିଗଲି କହୁନ ଭଉଣୀ ମାନେ ହାରିଗଲେ ଗୋଟେ ତାଳି ହେଇଯାଉ ରଜ ଦିନରେ ଭାଇ ମାନେ ଜିତି ଯାଇଛନ୍ତି ଆଉ ରୁଟି ବନେଇବାର ନାହିଁ କି ଭାତ ରାନ୍ଧିବାର ନାହିଁ ବର୍ତ୍ତମାନ ତମେ ରାନ୍ଧ ତମେ ତିଆର ଆମକୁ ଖାଇବାକୁ ଦିଅ ଫାଇନାଲ ସରିଲା ନୁହଁ କି ଆମେ କାମ କରିବାଟା ଥୟ କାମ କରିକି ଆସିବୁ ଭାତ ରାନ୍ଧିବ ତରକାରୀ ରାନ୍ଧିବ ରୁଟି ରାନ୍ଧିକି ରୋଟି କରିକି ଦବ ଫାଇନାଲ ଆମେ ଖାଇବୁ ତାପରେ ଡିଜେ ଡ୍ୟାନ୍ସ ଦେଖିବୁ ନୁହଁ କି ବର୍ତ୍ତମାନ ଦେଖିବା ଟିକେ ରଜ ତଡକା ବେଳକୁ ଯିବା ଟିକେ ଯିବା ନା ନାଇଁ ଭାଇ ମସଲା ଧୀରେ ଧୀରେ ବାଟୁଥିବ ପିଆଜକୁ ଟିକେ ଧ୍ୟାନ ଦବ ଭୁଲ ତାହେଲେ ଭଉଣୀକୁ କହିବା ନାଲିର ମସଲା ଟିକେ ବାଟୁଥିବ ଟିକେ ଧ୍ୟାନ ଦବୁ ଆଉ ପିଆଜ ଟା ଟିକେ ବେଶୀ ମନ ଦେଇଥିବ ଆଖି ଟିକେ ଜଳିବ ନୁହଁ କି ଭୁଲ କହିଲ ଭାଇ ଝିଅ ପିଲା ସବୁ ଅଡସଣି ହେଇଗଲେ ନୁହଁ କି ଭାଇ ଦୁନିଆ ଯାହା ହେଲାଣି ଝିଅ ପିଲାମାନେ 7-5 ତଳକୁ ପଳେଇଲେଣି ଫାଇନାଲ ନୁହଁ କି ଭାଇ ସିଲପତା ଛାଡିକି ମେସିନ ଧରିଲେଣି ନୁହଁ କି ଲ୍ୟାଣ୍ଡ ଫୋନ ଛାଡିକି ମୋବାଇଲ ଧରିଲେଣି ନୁହଁ କି ଭାଇ ବଡ ଟିଭି ଛାଡିକି ଏଲଇଡି ଦେଖିଲେଣି ନୁହଁ କି ଆଉ କଣଟା ବାକି ଅଛି ଆରୁଟା ନାରଣ ଆରୁଟା ମାନେ ବୁଝିପାରିଲ ମାନେ ତମେ କୋଉ କାମକୁ ଫାଇନାଲ ସରିଗଲ ମିଛ ଭାଇ ମିଛ କି ମିଛ କି ମୋ ପାଟିଟା ବଡ ନା ତମର ବଡ ଅଙ୍ଗନବାଡି ଯୋଉ ଶିକ୍ଷା ସହାୟକ ଆଚ୍ଛା ଅଙ୍ଗନବାଡି ଯୋଉ ଶିକ୍ଷା ସହାୟକ ସବୁଠି ଝିଅ ତ ଆଗରେ ସତରେ ସେଇଥିପାଇଁ ତମ ପୁଅ ମାନେ ଜଳି ଯାଉଛ ଖାଲି ଧକ୍କାରେ କାହିଁକି ରାଗିବନି ନ କି କାହିଁକି ରାଗିବନି କମ୍ପାନୀ ଦେଇଛି 12 ହାତ ଶାଢୀ ଫାଇନାଲ ये तुम्हें लुगा दुकान देखी आम ठाकुर गुड़ा देखीच माउसी देखीच ना नाई समस्ते शॉपिंग करने जाते आजिकल किणवा को कहीं कहना कौट जाऊँ लगे ना मुझे शॉपिंग करने चाकू पचार बुढ़ी गोटे पचार ए माउसी तू कौट जाऊँ किलो ए कहनी लो मुझे शॉपिंग करने जाऊँ नार्जेस काम कर तो से शॉपिंग करने जदि शॉपिंग करने लुगा दुकान को तो कंपनी तैयारी 12 हाथ शाढ़ी तथापि तुमको निहत न कि कंपनी तैयारी 12 हाथ शाढ़ी तथापि माउसी मौसा नानी भाउज कका खुड़ी इत्यादि कका से बाद से नानी मानक निहत न कि शाढ़ी टी को एत बढ़िया गुच करके पिंधुंट तथापि देखा पेट देखिल कहार किसी देखा जाउची कि नाई ना सब साड़ी ताके काई एते मिछ कथा कहउछ अरे भाई कंपनी सालवार तैयार सालवार पिंधुन पिंधुच तम आगरे मु अछि काई झियो पिलाटे हेउछ सालवार टे पिंधुच न के झियो पिलाटे हेउछ सालवार टे पिंधुच हैं सालवार टे पिंधुच देखाउछ तो भारी स्टाइल आहा सतरे ये तो स्टाइल करिबनी मारिबो कोन तमे फाइनल ऑब्वियसली हम पिला मन मारिबे नो के मारिबे के लगे अरे भाई स्टाइल मारना है तो कॉलर को पकड़ के देखो है ना स्टाइल मारना है तो कॉलर पकड़ के देखो अगर शादी करना है तो अरे लड़का का ये जो काम करते हैं ना कंपनी में कंपनी को मत देखो तनख्वाह को देखो है ना क्या बात है तो बर्तमान नाच देखिवा तो नाच ठीक अछि बर्तमान कौन नाच अच्छी कहीदेल टे पिला खुशी यस भाई खरा जो होउची गरम होउची मेघ कोठी आसीबो ना डाकिबा नो कि फाइनल मेघ पड़ेया जल्दी मेघरे मेघ नहीं आसती आम स्टैंड से कोनी कलाकार माने चलत हमें बर्तमान देखिबा धमाल मचे